ଏହାକୁ ଚକଟିଲା ବେଳେ କରିବୁ କହିଲେ ଦେଖିଦେବା ଦେଖିଥିଲେ ତମ ଆଡ଼େ ଯଦି କରିଥିବେ ତାହେଲେ ଦେଖେଇଦେବୁ ଶିଖେଇଦେବୁ ନାଇଁ କ'ଣ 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 ପଡ଼ିଛି ତା ଦେହରେ ସବୁ ମସଲାଟି ସେଇଥିରେ ପଡ଼ି ଚକଟା ହେବ ସବୁ ତ ଆହୁରି ଗୁଣ୍ଡ ହେଇଥାନ୍ତା କିଏ ନା ଆର ବର୍ଷ ଏତିକି ଖଣ୍ଡେ ହେଇଥିଲା ବହୁତ ଗନ୍ଧ ସେଠି ହେଇଗଲା ଇଏ ସେଇ ଗୁଜୁରାତି ଗନ୍ଧ ହେଇଯିବ ଅଳ୍ପ ତ 500 କରିଦେବ ଟିକେ ଯଦି ଚକଟି ଦେବୁ ମୁଁ ଧରିଦେବି ଆଉ ନାହିଁ କିଛି ଏଇ ଫୁଲ ଫୁଲ ସବୁ ଟିକେ ଦେଇଛି ଫୁଲ ବି ପଡ଼ିବ ଆ ଦେହରେ ହଁ ମୁଁ ଧୋଇକି ଆସୁଛି ଆଜି କ୍ଷୀର ପଡ଼େ ନା କେତେ ଖାଇଲା ଏଇ କ୍ଷୀର ଆମର ଏଇନା ଗାଈ ଦେଖାଇ ଆସିଲା ଟି ଆଉ କ'ଣ କରିବୁ ପାଣି ଆଣିଦେବି ମସଲା ଢେରେ ଗୁଜୁରାତି ମେଥି ଗୁଜୁରାତି ପାନମଧୁରୀ ମେଥି କହିଲା କ'ଣ ଗନ୍ଧେଶୁଣ୍ଠି ମୁଠାମୂଳ ଆଉ ଯେତେ ପ୍ରକାର ପକାଇ ପାରିବ ମୁଠାମୂଳ କ'ଣ ସେଇ ତାଙ୍କରି ବାରିରୁ ଯେଉଁ ଆଣୁଥିଲୁ ବହୁତ ହେଇଗଲା ତ ଇଏ ଏଇ ଯେଉଁ ମସଲା ଗୁଡ଼ାକ ବହୁତ ସବୁ ଏକାଠି ପୋଛି ପାଟି ନେଇକରି ସବୁ ଚକଟା ସବୁ ଭଲ କରି ସବୁ ମିଶିଯାଉ ଖାଟା ସବୁଆଡ଼େ ପୋଛି ନେଇଯା ଖରା ଥୁଆ ବୋଧେ ଏତିକି ହେବ ଦେ ନମାଇ ନେ ଆଉ ଦେ ଫୁଲଗୁରା ମିଳେଇଗଲା ଟିଲ ମା ଏତେ ଦିନ ହେଲାଣି ଆଉ ଗିଲାସଟା ଏଇ ଖଟ ଉପରେ ଥୋଇ ଯାଉଛି ହଁ ହଁ କଂସା ଧରିକି ଗିଲାସ ଦୁଇଟା ନେଇଛ କଂସା ଅଛି ମାଛ ପୁରେଇ ଖାଇବ କିଏ ଖାଇବ ମଙ୍ଗଳବାର ଆମର ଏମିତି ଯିବା ଅପା ଇଏ ତ ବାନ୍ଧିଦେବ ତାକୁ ଏ ପଥର ଏ ତ କାଟିଦେଲୁ ନହେଲେ ଥାଉ ସେଥିରେ କିଛି ନାହିଁ ତ ହାତରେ ମସଲା ଲାଗିଛି କଦଳୀ କଦଳୀ କ'ଣ କଦଳୀ ଇଏ ବନ୍ଧା ହବ ଛୋଟ ଛୋଟ ହବ ଅଳ୍ପ ଅଳ୍ପ ତ ଦିଆହେଲା ଆଉ ଇଏ କରିଦେଲେ କଷିକି ତା ମୁଦ ଜଣାଠୁ ଖୁବ୍ କଷିଦେବ ଖଇର ନ ବଳିବ ଟୁନିଆ ଭାଉଜ ଜୋରରେ କରି କଷିକି ବାନ୍ଧା
ବହୁତ ଇଏ କିଛି ଅଛି ତା ଦେହରେ ଗୋଟେ କାହିଁକି ସେ ପୁଣି କଣ୍ଟା ଦେଲାଣି। ପାଣି ଭାତ ପାଣି ଖରାରେ ନାହିଁ ମସଲା ଥୁଆ ହେଇକି ଖରାରେ ଥୁଆ ହେଇ ତା ବୋଉ କରି ଷ୍ଟାଣ୍ଡରେ ବି ନାହିଁ ଥଣା ମନରେ ଛିଡ଼ି ଯାଉଛି କ'ଣ ସେଇଠି ସେଠି ଭଲ ପାତ ମାଛ ଆମେ ଗୋଟେ ଚକୋଲେଟ୍ ମୁଁ ଦେଖେ ତୋ ଆଇ ଶାଶୁ କରିଥିବ କ'ଣ କରିଥିବ ଦେଖୁ ତୁ କହୁ ଏଇ ନୁହଁ ସିଏ ଆଉ ସିଏ ଯେମିତି କହିଲା ଖରା ଛଣା ମସଲା ଗ୍ରାଇଣ୍ଡ କରିବେ ମୁଁ ବହୁତ ହେବି ଖରାଟା ତା ଗନ୍ଧ ସବୁ ଯିବ ଆଉ ନାଇଁ ଗିଲାସ ପାଇଲ ନା ଆଉ କ'ଣ ଠିକ ଆମ ଘର ଆଡ଼େ ନାଇଁ ହେଲା ଆଉ ପାଣି